ଲୁଟିବାର ନୂଆ ରାସ୍ତା BSKY। ବେପାର କରୁଛନ୍ତି, ଟଙ୍କା ଲୁଟୁଛନ୍ତି। ସରକାରୀ ଟଙ୍କାରେ ମୌଜ କରୁଛନ୍ତି। ବେପାରୀ ସାଜିଛନ୍ତି ଡାକ୍ତର, ହସ୍ପିଟାଲ ମାଲିକ। BSKY କାର୍ଡ କେଳେଙ୍କାରୀ ପାର୍ଟ 2। ଯେଉଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ। ବର୍ତ୍ତମାନ କଟକ ଜିଲ୍ଲାରେ ଏପରି ଢଙ୍ଗରେ ଚାଲିଛି BSKY କାର୍ଡ ମାଧ୍ୟମରେ ଲକ୍ଷାଧିକ ଟଙ୍କାର ଲୁଟ। ପ୍ରକୃତରେ ଏମାନେ ଜିଲ୍ଲା ପ୍ରଶାସନ ବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ଜାଣତର କରୁଛନ୍ତି କି ଅଜାଣତର କରୁଛନ୍ତି, ତାକୁ ନେଇ ଉଠାଇଣେବେ ସବୁଠୁ ବଡ଼ ପ୍ରଶ୍ନ। ଗୋପାଳପୁରର ସାଉଥ୍ ପଏଣ୍ଟ ହସ୍ପିଟାଲ, ଆଠଗଡ଼ର ପଣ୍ଡା ନର୍ସିଂହୋମ୍, ମାହାଙ୍ଗାର ସାଇ ଆରୋଗ୍ୟ ହସ୍ପିଟାଲ, ଜଗତପୁରର ଶୋଭା ନର୍ସିଂହୋମ୍, ଏମାନଙ୍କ ପରେ ଆଉ କିଏ? ପ୍ରଥମେ ଦଲାଲଙ୍କ ମାଧ୍ୟମରେ ବିନା ଚିକିତ୍ସାରେ BSKY କାର୍ଡ଼ରୁ ଟଙ୍କା ଉଠାଉଥିଲେ, ଆଉ ଏବେ ଗୋଟିଏ ହସ୍ପିଟାଲରେ କାର୍ଡ଼ ସ୍ୱାଇପ୍ କରି ଟଙ୍କା ଉଠାଯାଉଛି ତ ଅନ୍ୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ କେଳେଙ୍କାରୀ ବର୍ତ୍ତମାନ ଥମିବାର ନାଁ ଧରୁନି। କେବଳ ଗୋଟିଏ ସ୍ୱାସ୍ଥ୍ୟମିତ୍ର ଦେଇ ଗ୍ରାଉଣ୍ଡରେ ସ୍ଥିତି ଯାଞ୍ଚ କରିବା ପାଇଁ ନାହାନ୍ତି କୌଣସି ଅଧିକାରୀ, ଯାହାର ଫାଇଦା ଉଠାଉଛନ୍ତି ଅସାଧୁ ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍, ଯାହାକୁ ଚାହିଁଲେ ତାକୁ BSKY କାର୍ଡ଼ ଦ୍ୱାରା ଅନୁବନ୍ଧିତ କରିଦେଲେ। ବର୍ତ୍ତମାନ କଟକ ଜିଲ୍ଲାରେ ସମୁଦାୟ 135 ଘରୋଇ ହସ୍ପିଟାଲ ଓ ନର୍ସିଂହୋମ୍ BSKY କାର୍ଡ଼ ଦ୍ୱାରା ଅନୁବନ୍ଧିତ ଅଛନ୍ତି। ହେଲେ କେଉଁ ମାନଦଣ୍ଡ ହିସାବରେ ଏମାନଙ୍କୁ BSKY କାର୍ଡ଼ ଦ୍ୱାରା ଅନୁବନ୍ଧିତ କରାଗଲା, ସେ ନେଇ କାହା ପାଖରେ ତଥ୍ୟ ନାହିଁ। ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନେବୁ। ହେଲେ ଅଭିଯୋଗ କରିବ କିଏ? BSKY କାର୍ଡ଼ରୁ ଟଙ୍କା ଉଠାଇବା ସମୟରେ କାହିଁକି କରାଯାଉନି କଡ଼ାକଡ଼ି ଯାଞ୍ଚ? ଭିତ୍ତିଭୂମି ନଥାଇ କାହିଁକି ଛୋଟ ଛୋଟ ହସ୍ପିଟାଲକୁ କରାଯାଉଛି ଅନୁବନ୍ଧିତ, ଯାହାକୁ ନେଇ ଏବେ ଏଭଳି ଢଙ୍ଗରେ ଉଠିଲାଣି ପ୍ରଶ୍ନ। କାର୍ଯ୍ୟାନୁଷ୍ଠାନ ଶୁଣନ୍ତୁ, କାର୍ଯ୍ୟାନୁଷ୍ଠାନ ଡିଷ୍ଟ୍ରିକ୍ଟ ଲେବେଲରେ SP କଲେକ୍ଟର ନେବେ, ଆଉ ଷ୍ଟେଟ୍ ନେବ। ଆମ ହାତରେ CDM କାର୍ଯ୍ୟାନୁଷ୍ଠାନ ନେବ। CDM କେବଳ ଇନ୍ସପେକ୍ସନ୍ ଆଉ ଯାହା ଇନଫର୍ମେସନ୍, ଆମକୁ ଫିଡ଼ବ୍ୟାକ୍ ଆସିଲେ ଆମେ ଦେବୁ। ଆମେ କେବଳ କିଏ ପଇସା ମାଗୁଛି କି ଇରେଗୁଲାରିଟି ହେଲା, ବିହେଭିଅର ଖରାପ, ପଇସା ନେଲା, ଆମର CDMଙ୍କର ଆମର ଯେଉଁ ଡିଷ୍ଟ୍ରିକ୍ଟ କୋଡ଼ିନେଟର ଯିଏ ଅଛନ୍ତି ତାଙ୍କ କାମ ଏଇଆ। ସେପଟେ କିଛି ଦିନ ତଳେ BSKY କାର୍ଡ଼ କେଳେଙ୍କାରୀ ଘଟଣାରେ ଜଗତପୁରରେ ଥିବା ଶୋଭା ନର୍ସିଂହୋମ୍ ମାଲିକର 28 ଲକ୍ଷ ଟଙ୍କା ଫ୍ରିଜ୍ କରିଛି କମିଶନରେଟ୍ ପୋଲିସ। ଶୋଭା ନର୍ସିଂହୋମ୍ରେ କାର୍ଡ଼ ସ୍ୱାଇପ୍ କରାଯାଇ ନୂଆବଜାର ଗୋଶାଳା ରୋଡ଼ରେ ଥିବା JM Care ହସ୍ପିଟାଲକୁ ରୋଗୀଙ୍କୁ ଚିକିତ୍ସା ପାଇଁ ପଠାଯାଉଥିଲା। ଏଭଳି ଖବର ଆସିବା ପରେ ଉଭୟ ହସ୍ପିଟାଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। କାହା ଛତ୍ରଛାୟତଳେ ଏମାନେ ଏପରି କାମ କରୁଛନ୍ତି? ରାଜ୍ୟ ସରକାରଙ୍କ ନାକ ତଳେ କିପରି BSKY କାର୍ଡ଼ କେଳେଙ୍କାରୀ ହେଉଛି? BSKY କାର୍ଡ଼ ଜରିଆରେ ଟିକସଦାତାଙ୍କ ଅର୍ଥ ହରିଲୁଟ କରିବା ପାଇଁ କିଏ ଦେଲା ସାହସ? କାହିଁକି ରାଜ୍ୟରେ BSKY କାର୍ଡ଼ରେ ଅନୁବନ୍ଧିତ ଥିବା ଅନ୍ୟ ହସ୍ପିଟାଲମାନଙ୍କର କରାଯାଉନାହିଁ କଡ଼ାକଡ଼ି ଯାଞ୍ଚ? ଶୋଭା ନର୍ସିଂହୋମ୍ର ମାଲିକର ଜାମିନ ଆବେଦନ ଖାରଜ ପାଇଁ କୋର୍ଟରେ ଗୁହାରି କରାଯିବା ସହ ଆବଶ୍ୟକ ପଡ଼ିଲେ ତାକୁ ରିମାଣ୍ଡରେ ଅଣାଯିବ ବୋଲି କଟକ DCP କହିଛନ୍ତି। ଆମେ ଜାଣିପାରିଥିଲୁ କିଛି ଆକାଉଣ୍ଟ ଠାବ କରାହେଇଥିଲା, ତ ଅଲରେଡ଼ି ଆରାଉଣ୍ଡ 38 ଲକ୍ଷ ଟଙ୍କା ଆମେ ଆକାଉଣ୍ଟ ଫ୍ରିଜ୍ କରିଛୁ 2 ହସ୍ପିଟାଲର। ଏବଂ ବର୍ତ୍ତମାନ ଯେହେତୁ ଫାର୍ଷ୍ଟ ଅଫେନ୍ସରେ ବା ପ୍ରଥମ ଯେଉଁ ଅପରାଧ ହେଇଥିଲା 304 AIPC ଯେଉଁ ମାମଲାଟି ରୁଜୁ କରାହେଇଥିଲା, ସେଠି ସେ ଜନୈକ ଯେଉଁ ଆକ୍ୟୁଜ୍ଡ ଅଛନ୍ତି ସେ ଜାମିନ ପାଇଯାଇଥିଲେ କୋର୍ଟରୁ। ଏବେ ଆମେ କୋର୍ଟରେ ମଧ୍ୟ ପ୍ରାର୍ଥନା କରିଛୁ ଯେ ଏଇ ବେଲ୍ଟାକୁ କ୍ୟାନସଲ୍ କରିବା ପାଇଁ, ଜାମିନଟା କ୍ୟାନସଲ୍ କରିବା ପାଇଁ, ତ ଆମେ ତାଙ୍କୁ ତାପରେ କଷ୍ଟଡିରେ ନେଇପାରିବୁ ଏବଂ ତାଙ୍କୁ ପଚରାଉଚରା କଲେ ଆହୁରି କିଛି ତଥ୍ୟ ମିଳିବ ବୋଲିକରି ମୁଁ ଆଶା କରୁଛି। ଆଠଗଡ଼ରୁ ସୁଶାନ୍ତ ସାହୁ, ମାହାଙ୍ଗାରୁ ଅଜିତ ସାମଲ, କଟକରୁ କ୍ୟାମେରା ପର୍ସନ୍ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।